ଫନି ଯାଇ ଅମ୍ଫାନ ଗଲାଣି। କୋରୋନାରେ କ୍ଷତିଗ୍ରସ୍ତ ଚାଷୀ ଅଣ୍ଟା ସଡ଼କୁ ସଡ଼କୁ ସେମାନଙ୍କ ଉପରେ ପୁଣି ବନ୍ୟା ସାଧିଲା ଦାଉ। ପୁନର୍ବାର ଋଣ କରି କଦଳୀ ଚାଷ କରିଥିବା ଚାଷୀଙ୍କ ଉପରେ କୋରୋନାର ଛାଟ ବସିଥିଲା। ଠିକ୍ ଆମଦାନୀ ସମୟରେ ସଟ୍ଡାଉନ୍ ଲକ୍ଡାଉନ୍ ଯୋଗୁଁ ଚାଷୀମାନେ ବଜାରରେ ବିକ୍ରୟ କରିପାରିନଥିଲେ। ଫଳରେ କିଛି କଦଳୀ ଶାଗ ମାଛ ଦରରେ ବିକ୍ରୟ ହୋଇଥିବା ବେଳେ କାନ୍ଦି କାନ୍ଦି କଦଳୀ ନଷ୍ଟ ହୋଇଥିଲା। ଫଳରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଥିଲା। ଶହେ ଦେଢ଼ଶହ ଖଣ୍ଡେ କାଜି ପଡ଼ିଗଲା, ସବୁ ତ ଏମିତି ନଷ୍ଟ ହୋଇଯାଇଛି ଯେ ଆମକୁ ତ କୌଣସି କିଛି ସହଯୋଗ ମିଳିଲା ନାହିଁ କି ଇଏ ଲକ୍ଡାଉନ୍ ସକାଶେ ଆମେ ସବୁ ବିକା କିଣା କିଛି କରିପାରିଲୁନି, ଏମିତି ପଡ଼ିକିରି ସବୁ ସରୁଛି ଆଉ। ଋଣ କରିଥିଲୁ ବି ଅଭିଯୋଗ କରିଛୁ, ଅଭିଯୋଗରେ କୌଣସି କିଛି କେହି ଶୁଣିବାର ନାହାନ୍ତି ଆଉ। କ୍ଷତି ହେଲେ କାହାକୁ ବା ଗୁହାରି କରିବୁ? ଆଉ ଯେଉଁ ସରକାରଙ୍କର ପଦପଦାଧିକାରୀ ଯେଉଁମାନେ ଅଛନ୍ତି ବିଭାଗୀୟ, ସେମାନଙ୍କ ପାଖରେ ଅଭିଯୋଗ କଲେ ବି ସେମାନେ ହଁ ଆଜ୍ଞା ଯିବୁ ଦେଖିବୁ ଇଏ କରିବୁ, ତେଣୁକି ଏବେ ସରକାରଙ୍କୁ ଅଭିଯୋଗ କଲେ ବି ମଧ୍ୟ କିଛି ସୁଫଳ ନ ମିଳିବା ଦ୍ୱାରା ହତାଶ ହୋଇକରି ଘରେ ଅଛୁ ଆଉ କ'ଣ କରିବୁ। ଲକ୍ଷ ଲକ୍ଷ ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ଋଣ ବୋଝ ଲଦି ହୋଇପଡ଼ିଥିଲା। ଫଳରେ ଚାଷୀ ମୁଣ୍ଡରେ ପଡ଼ିଥିଲା ଚଡ଼କ। ଫନି କ୍ଷତିଗ୍ରସ୍ତ ଚାଷୀମାନଙ୍କର ଆକଳନ କରି ଖୁବ୍ ଶୀଘ୍ର ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ହେଲେ ସରକାରଙ୍କ ନିର୍ଦ୍ଦେଶ ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା ସଦୃଶ ହୋଇଛି। ଗୋପ ବ୍ଲକର ଶହ ଶହ କଦଳୀ ଚାଷୀ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ଏଯାବତ୍ ସେମାନଙ୍କୁ କୌଣସି ସରକାରୀ ସହାୟତା ମିଳିନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କଦଳୀ 400-500 ଖଣ୍ଡେ କଦଳୀ ଚାଷ କରିଥିଲୁ, କରିବା ଭିତରେ ବାତ୍ୟା ଦେହରେ ସବୁ କଦଳୀ ନଷ୍ଟ ହୋଇଗଲା। ତାପରେ ସରକାରଙ୍କୁ ବି ଆମେ ହର୍ଟିକଲଚର୍ରେ କମ୍ପ୍ଲେନ୍ ଦେଲୁ, ସରକାର କହିଲେ ଆମ ପାଖକୁ ଏ ପ୍ରସ୍ତାବ କିଛି ଆସିନି, ଯଦି ଆସିବ ଆମେ ଆପଣ କମ୍ପ୍ଲେନ୍ ଉପରକୁ ଯିବୁ ବୋଲି। ସାର୍ ଆମେ ତ ଇନକ୍ୱାରି ଟିକେ କରିବାକୁ ନହେଲେ ଯାଆନ୍ତୁ ବଗିଚା ବାଡ଼ିରେ କେତେ ଗଛ କଦଳୀ ନଷ୍ଟ ହୋଇଛି ନା, ଆମ ଏପର୍ଯ୍ୟନ୍ତ ସରକାର ତ କିଛି ଚିଠି କରିନାହାନ୍ତି, ଆଉ ଆମେ ଆସିଲେ ସେ ବ୍ୟବସ୍ଥା ଆପଣଙ୍କୁ ଜଣାଇବୁ। ଆମେ ଜଣାଇବୁ କ'ଣ, ଆମେ ସବୁ ଏମିତି ଜିନିଷ ନଷ୍ଟ ହୋଇକି ସବୁ କାଟିକୁଟି ଭୋପାଳି। ତେବେ କେବେ ଏହି ଚାଷୀଙ୍କୁ ସରକାରୀ ସହାୟତା ମିଳିବ ଆଉ କେବେ ଚାଷୀମାନେ ହେବେ ଋଣମୁକ୍ତ, ତାହା କେବଳ ଅପେକ୍ଷା। ପୁରୀ ଗୋପରୁ ପ୍ରଶାନ୍ତ ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।